এই ଖତରନାକ ଡ୍ୟାନ୍ସ ଦେଖି ମୁଁ ଭାବିଲି ହାଟ ବୁଲିକି ଆସିଲେ ଭଲ ହେବ। ଫାଇନାଲି ହାଟକୁ ପହଞ୍ଚି ଯାଇ ମୁଁ ଉପମା ଖାଉଛି। ପ୍ଲେଟ୍ ମାତ୍ର 20 ଟଙ୍କା। ଯଦି ଖାଇବା ପାଇଁ ଚାହୁଁଛ ତାହେଲେ ହରଚନ୍ଦନପୁର ମାର୍କେଟକୁ ପଳେଇ ଆସିବେ, କ୍ରିଷ୍ଣା ହୋଟେଲ ତଳେ ଅଛି। ତାପରେ ଯାଇକି ପହଞ୍ଚିଗଲୁ ବାପାଙ୍କ ସହିତ ଗୋଟେ ଫର୍ଣ୍ଣିଚର ଦୋକାନକୁ। ଫର୍ଣ୍ଣିଚର ଦୋକାନୀ ପୁରା ମସ୍ତ ମଗ୍ନ ହେଇ ଚେୟାର ଉପରେ ବସିକି ନାଗିନ ଗୀତ ବଜେଇ ଦେଇକି ଶୁଣୁଛନ୍ତି। ଆଉ ଆମେ ବାପ ପୁଅ 2 ଜଣ ଏଇ ଆକାଶିଆ କଲର୍ର ଏଇ ଆଲମାରିଟିକୁ ବାଛି ନେଲୁ। ଆଉ ଦାମ କହୁଥିଲା 6500, ତ ଆମେ ଦେଇଦେଲୁ 7000 ଟଙ୍କା। ଆଉ ରହିଲା ଖାଲିଟା 2500 ଟଙ୍କା ଦେଇକି ଆଣିଲୁ ଆଲଣା। ଏବଂ ଭାଇ ଆମକୁ ଦେଖେଇ ଦେଉଛନ୍ତି ଖୋଲିକି କି ଏଇଟା ଭିତରେ କ'ଣ ଅଛି, ଆଉ କେତେଟା ଚାବି ଅଛି, କେତେ ପ୍ରକାର ଚାବି ଅଛି। ଫାଷ୍ଟ ଖୋଲା ହେଲା, ତାପରେ ସେକେଣ୍ଡ ଡୋର ଖୋଲା ହେଲା, ତାପରେ ତା ଭିତରେ ଆଉ ଗୋଟେ ଥାର୍ଡ଼ ଡୋର ଖୋଲା ହେଉଛି। ଶେଷରେ ଚାବି ଲଗାଇ ଦେଇକି ଚାବିଟିକୁ ଭିତରେ ରଖିଦେଲୁ। ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଲାଗୁଛି, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ନା ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଣ୍ଡ ସପୋର୍ଟ କରିବେ। ଥ୍ୟାଙ୍କ ୟୁ ଗାଇସ୍।